ଏହି ଦିନଠୁ ଏମାନଙ୍କର ରାସନ କାର୍ଡ଼ କଟିଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସେହି ଖବର ଶୁଣିଛନ୍ତି। ଯଦି ଆପଣଙ୍କର ବି ଗୋଟିଏ ରାସନ କାର୍ଡ଼ ଅଛି ତ ସେହି ରାସନ କାର୍ଡ଼କୁ ବଞ୍ଚେଇକି ରଖିବା ପାଇଁ ଯଦି ଚାହୁଁଛନ୍ତି ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କଲେ ଆପଣଙ୍କର ରାସନ କାର୍ଡ଼ ଘରେ ବଞ୍ଚିକି ରହିବ, ଆପଣମାନେ ସରକାର ତରଫରୁ ଗହମ, ଚାଉଳ ଏହିସବୁ ଯେଉଁ ସବୁ ସୁବିଧା ପାଉଛନ୍ତି ସବୁ ମଧ୍ୟ ପାଇପାରିବେ ଏବଂ କେଉଁମାନେ ପାଇପାରିବେନି ସମସ୍ତ ଖବର ଆଜି ଏହି ଭିଡ଼ିଓରେ ଜାଣିବା। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓକୁ। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏହି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ଙ୍କ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ପାଉଥିବା ସକ୍ଷମ ହେବ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଆସନ୍ତୁ ଜାଣିବା। ରାସନ କାର୍ଡ଼ ଧାରକଙ୍କ ତୁରନ୍ତ EKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ EKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡ଼ଙ୍କ ପାଇଁ EKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି EKYC ରାସନ କାର୍ଡ଼ କରା ନଯାଏ ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ଧାରୀ ଏବଂ ଧନୀଙ୍କ ଶ୍ରେଣୀଙ୍କ ଲୋକେ ରାସନ କାର୍ଡ଼ ହାତେଇଥିଲା ତାହା କାଟି ଦିଆଯିବ। ଯେଉଁମାନେ EKYC କରିନଥିବେ ସେମାନଙ୍କ ରାସନ କାର୍ଡ଼ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ରିପୋର୍ଟ ଆସିବ। ପୂର୍ବରୁ ନଭେମ୍ବର 1ରୁ ରାସନ କାର୍ଡ଼ କଟାଯିବା ନେଇ ସରକାର ଆଡ଼ଭାଇଜର ଜାରି କରିଥିଲେ, କିନ୍ତୁ ଏବେ ତାହାକୁ ଡିସେମ୍ବର 1 ତାରିଖକୁ ବୃଦ୍ଧି କରିଛି କେନ୍ଦ୍ର ସରକାର। ନଭେମ୍ବର 30 ମଧ୍ୟରେ ଯେଉଁମାନେ ରାସନ କାର୍ଡ଼ EKYC କରିଥିବେ ସେମାନଙ୍କୁ ରାସନ ମିଳିବା ଜାରି ରହିବ, ଆଉ ଯେଉଁମାନେ କରିନଥିବେ ସେମାନଙ୍କର ରାସନ କାର୍ଡ଼ କାଟିଦେବେ ସରକାର ବୋଲି ଯାହା କୁହାଯାଉଛି। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କ EKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ EKYC କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ତାହାକୁ ଅନେକ ଅଣଦେଖା କରିଦିଅନ୍ତି, ଯାହାଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ରାସନରେ ମିଳୁଥିବା ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ କରିଦିଆଯାଏ। ଯଦି ରାସନ କାର୍ଡ଼ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ EKYC ନ କରନ୍ତି ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜେ କାର୍ଡ଼ର EKYC କରିପାରିବେ, ଯାହାଫଳରେ ଆଉ ରାସନ କାର୍ଡ଼ କଟିବାର ଭୟ ରହିବ ନାହିଁ। ତେବେ କାହିଁକି ରାସନ କାର୍ଡ଼ରେ EKYC ବାଧ୍ୟତାମୂଳକ ଆସନ୍ତୁ ଜାଣିବା। ରାସନ କାର୍ଡ଼ରେ EKYC କରିବାର କାରଣ ହେଉଛି ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କ ଏକରରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରିବାକୁ ଦିଆଯାଉନି। ରାସନ କାର୍ଡ଼ EKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କ EKYC ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହେଁ, ମୋବାଇଲ ନମ୍ବରରେ ନିଜ ନାଁରେ ମଧ୍ୟ ରହିଥିବା ଆବଶ୍ୟକ ବୋଲି ଯାହା ସୂଚନା ମିଳୁଛି। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ EKYC କରିନାହାନ୍ତି ରାସନ କାର୍ଡ଼କୁ ତ ଏବେ ହିଁ ସେବା କେନ୍ଦ୍ରକୁ ଯାଇ EKYC କରିନିଅନ୍ତୁ, ନହେଲେ ନଚେତ୍ ଆପଣଙ୍କ ନାଁ ବି କଟିଯାଇପାରେ।